ଆଜି ବାବା ଘରକୁ ପନିର ନେଇ ଆସିଥିଲେ ଆଉ ମୁଁ ତାକୁ ନେଇ ବୋଉ କହିଲି, ବୋଉ, ଆଜି ପନିରରେ ତରକାରୀ ଟିକେ ବନେଇ ଦେଲୁ। ବୋଉ କହିଲା, ହଉ ଠିକ ଅଛି, ବନେଇ ଦଉଛି। ଚାଲ ଦେଖିବ ବୋଉର ହାତ ରନ୍ଧା ପନିର ତରକାରୀ। ପ୍ରଥମେ ତ ପନିରକୁ ଭଲସେ ପିସ୍ ପିସ୍ କରି କାଟି ନେଲା। ତାପରେ ଦି ତିନିଟା ଆଳୁକୁ ମଧ୍ୟ ଭଲସେ କାଟି ରଖିନେଲା। ଆଉ ଏପଟେ ଅଦା, ରସୁଣ, ପନିର ମସଲାକୁ ବାଟିକି ରଖିନେଲା। ତାପରେ ଗ୍ୟାସ୍ ଲଗେଇ କଡେଇକୁ ବସେଇ ନେଲା। ଗରମ ତେଲରେ ସବୁ ପନିରକୁ ଛାଣି ତାକୁ ପାଣିରେ ବୁଡେଇ ରଖିଲା, କାହିଁକି ନା ପନିରଟା ସ୍ମୁଥ ରହିବ ବୋଲି। ସେମ୍ ପ୍ରୋସେସରେ ଆଳୁକୁ ମଧ୍ୟ ଭାଜିକି ଗୋଟିଏ ଜାଗାରେ ରଖିନେଲା। ଆମର ପନିର ଆଳୁ ଭାଜିକି ରେଡି ହୋଇସାରିଲାଣି। ତାପରେ କଡେଇରେ ଅଳ୍ପ ତେଲକୁ ଦେଇ ସୋରିଷ ଜିରାକୁ ଫୁଟେଇ ନେଲା। କାଟିଥିବା ସବୁ ପିଆଜକୁ ପକେଇ ଭଲସେ ଭାଜି ନେଲା। ପିଆଜ ଅଳ୍ପ ଭାଜି ହୋଇସାରିବା ପରେ ସେଥିରେ ପନିର ବଟା ମସଲା ପକେଇ ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ପକେଇ ଭଲସେ ଗୋଳେଇ ମସଲା ଅଳ୍ପ ଭାଜି ହୋଇସାରିବା ପରେ କାଟିଥିବା ଟମାଟୋକୁ ପକେଇ ସେଥିରେ ଅଳ୍ପ ଭାଜି ନେଲା। ତାପରେ ଭାଜି ରଖିଥିବା ଆଳୁକୁ ପକେଇ ମଧ୍ୟ ଗୋଳେଇ ନେଲା। ଏବେ ସବୁ ପନିରକୁ ପକେଇ ଭଲସେ ଗୋଳେଇ କିଛି ସମୟ କଷି ନେଲା। ପନିର ଆଳୁ ଭଲସେ କଷି ହୋଇସାରିବା ପରେ ସେଥିରେ ଅଳ୍ପ ପାଣିକୁ ପକେଇ ଭଲସେ ଫୁଟେଇ ନେଲା। ପାଣି ଭଲସେ ଫୁଟି ସାରିବା ପରେ ସେଥିରେ ଗରମ ମସଲା ପକେଇ ଭଲସେ ଗୋଳେଇ ନେଲା। ପନିର ଆଳୁ ଭଲସେ କଷି ହୋଇସାରିଲାଣି। ତାକୁ ଭଲସେ ଗୋଳେଇ ଗୋଟେ ପ୍ଲେଟକୁ ବାହାର କରିନେଲା। ଏବେ ରେଡି ହୋଇଗଲାଣି ଆମର ପନିର ତରକାରୀ। ଆଉ ଡେରି ନକରି ରୁଟି ସହିତ ମତେ ଆଣିଦେଲା ଟେଷ୍ଟ କରିବାକୁ। ଆପଣ ବିଶ୍ୱାସ କରିବେନି, ପନିର ତରକାରୀଟା ପୁରା ଟେଷ୍ଟି ହୋଇଥିଲା। ରୁଟି ସହିତ ପନିର ତରକାରୀ ଖାଇ ପୁରା ମଜା ଆସିଗଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।